ପ୍ରବଳ ତାତି ସାଙ୍ଗକୁ ଗୁଳୁଗୁଳିରେ ଉପକୂଳରେ ଜମିଲା ରଜ ସଂକ୍ରାନ୍ତି। ତାତିରେ ଭାଜି ହେଲା ପଶ୍ଚିମ ଓଡ଼ିଶା। ସୋନପୁରରେ ସର୍ବୋଚ୍ଚ ତାପମାତ୍ରା 41.1 ଡିଗ୍ରୀ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ନିସ୍ତାର ନାହିଁ। 18 ପରେ ଓଡ଼ିଶାରେ ବଢ଼ିପାରେ ମୌସୁମୀ ବର୍ଷା। ପହିଲି ରଜରେ ଉପକୂଳ ଓଡ଼ିଶାବାସୀଙ୍କୁ ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ସବୁଠି ତାପମାତ୍ରା 2-5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ସାମାନ୍ୟ ଗୁଳୁଗୁଳିର ପ୍ରଭାବ ରହିଥିଲେ ମଧ୍ୟ ରଜ ବୁଲାବୁଲି ପାଇଁ ପାଗ ଅନୁକୂଳ ରହିଥିଲା। ସେପଟେ ଆଜି ବି ତତ୍ଲା ପାଲଟିଛି ପଶ୍ଚିମ ଓଡ଼ିଶାର ସମସ୍ତ ସହର। ସମ୍ବଲପୁର, ହୀରାକୁଦ, ଝାରସୁଗୁଡ଼ା, ଭବାନୀପାଟଣା, ବଲାଙ୍ଗୀର ସହରର ତାପମାତ୍ରା ସ୍ୱାଭାବିକଠାରୁ 5 ଡିଗ୍ରୀ ଉପରେ ରହିଥିଲା। ପହିଲି ରଜ ବୁଲାବୁଲି ମାଡ଼ ଖାଇବା ସହ ତାତିରେ ଭାଜି ହେଉଛନ୍ତି ପଶ୍ଚିମକୁ ଆଭ୍ୟନ୍ତରୀଣ ଓଡ଼ିଶାର 17 ସହରବାସୀ।